ବାପା ଚାଲିଗଲେ, ମା ବି ଛାଡ଼ି ଦେଇଗଲା। ଏଇ ଦୁନିଆରେ ମୁଁ ଏକା। ପେଟ ପାଇଁ ଏହି ରିକ୍ସା ହିଁ ଏବେ ମୋର ସାହାରା। ଆସନ୍ତୁ, କେଉଁଆଡ଼େ ଯିବେ? ରିକ୍ସାରେ ବସନ୍ତୁ। ସେହି ଘର ଡାହାଣକୁ ଅଛି କହ। ଠିକ୍ ଅଛି ମହାଶୟ। ତ ରଖ, ଜୀବନରେ କେବେ ହାରିବୁନି। ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଆପଣଙ୍କ କଥା ରଖିବି। ଏ ଛୋଟ ବ୍ୟାଗ୍ଟି କେମିତି ରହିଗଲା? ମୁଁ ଏହାକୁ ଫେରାଇ ଦେବି। ବାବୁ, ଆପଣଙ୍କ ବ୍ୟାଗ୍ ମୋ ରିକ୍ସାରେ ରହିଯାଇଥିଲା। ତୁମେ ଏହା ଫେରାଇ ଆଣି ବହୁତ ଉତ୍ତମ କାର୍ଯ୍ୟ କରିଛ। ରଘୁ, ଆଜି ତମେ ମୋତେ ବଡ଼ ବିପଦରୁ ରକ୍ଷା କଲ। ମାଗ, କ'ଣ ଦରକାର ତମର କର। ମୁଁ ଆପଣଙ୍କୁ ବଞ୍ଚାଇଲି, କିନ୍ତୁ ମୋର କିଛି ଦରକାର ନାହିଁ ଥାଏ। ନା, କିଛି ମାଗ, ମୁଁ ତୁମକୁ ଦେବାକୁ ଚାହେଁ। ମୁଁ କିଛି ଚାହେଁନି ଆଜ୍ଞା। ତ ନା, ତମ କଥା ମୁଁ କିଛି ଶୁଣିବିନି। ରଘୁ, ତ ଏବେ ମୋତେ ତମ ରିକ୍ସାରେ ବସାଅ, ମୁଁ ଗୋଟେ ଜାଗାକୁ ଯିବି। କହିଲେ ବାବୁ କିଏ? ହଁ, ଚିନ୍ତା କରନି ବାବୁ, ମୁଁ ତୁମକୁ ତୁମର ଗନ୍ତବ୍ୟ ସ୍ଥଳକୁ ନେଇଯିବି। ରଘୁ, ଆଜିଠାରୁ ତମକୁ ଏ ରିକ୍ସା ଚଲେଇବା ପାଇଁ ପଡ଼ିବନି। ଆଜିଠାରୁ ଏ ଅଟୋର ମାଲିକ ତମେ। ତେବେ ଆସନ୍ତୁ ବାବୁ, ଆଜି ଏ ଗାଡ଼ିରେ ମୋର ପ୍ରଥମ ଯାତ୍ରୀ ଆପଣ ଥାଇ। ହଁ, ମୁଁ ପ୍ରସ୍ତୁତ, ଚାଲିବା। ରଘୁ ଅଟୋବାଲା ବାବୁଙ୍କୁ ତାଙ୍କ ଜାଗାରେ ନେଇ ଛାଡ଼ିଦେଲା। ବାବୁ ଟଙ୍କା ଦେଲାବେଳେ ରଘୁ ଅଟୋବାଲା କହିଲା, ବାବୁ, ଆପଣ ମୋ ପାଇଁ ଏତେ କଲେ, ପୁଣି କାହିଁକି ଏ ଟଙ୍କା ଦେଉଛନ୍ତି? ରଘୁ, ତମେ ଆଜି ମୋ ପାଇଁ ଯାହା କଲ, ସେ ତୁଳନାରେ ଏ କିଛି ନୁହେଁ। ଆପଣ ମୋତେ କାହିଁକି ଧନ୍ୟବାଦ ଦେଉଛନ୍ତି? କାରଣ ରଘୁ, ସେ ବ୍ୟାଗ୍ରେ ମୋର ନୂଆ ଘରର ଏବଂ ମୋର ଅଫିସର କାଗଜପତ୍ର ଥିଲା। ରଘୁ ଅଟୋବାଲା ବାବୁଙ୍କୁ କହିଲା, ଆପଣଙ୍କ ଋଣ ମୁଁ କେବେ ଶୁଝି ପାରିବିନି। ମୁଁ ତେବେ ଆସୁଛି ବାବୁ। ଠିକ୍ ଅଛି ରଘୁ, ତୁମ ଗାଡ଼ିର ଯାହା ବି ଅସୁବିଧା ହେବ, ତମେ ସେ ସୋରୁମରେ ଠିକ୍ କରିବ। ତମକୁ କେହି ଟଙ୍କା ମାଗିବେନି। ଧନ୍ୟବାଦ ବାବୁ। ଏ ବାବୁ, ଜଣକ ଭଗବାନ ନହେଲେ ଆଜିର ଦୁନିଆରେ କିଏ କାହାକୁ ଏତେ ସାହାଯ୍ୟ କରିବ? ପ୍ରଭୁ, ସେ ବାବୁଙ୍କ ପାଇଁ ମୁଁ ଆଜି କିଛି ରୋଜଗାର କରୁଛି। ଅହଁ। ତାଙ୍କୁ ଭଲରେ ରଖ ସବୁବେଳେ। ହଁ। ଆପଣମାନେ କେଉଁଠିକି ଯିବେ ଭାଇ? ମୁଁ ବାଣୀ ବିହାର। ବରମୁଣ୍ଡା ବସଷ୍ଟାଣ୍ଡ। ଆଜି ଗାଡ଼ିଟା ଖରାପ ହେଇଗଲା। ହଁ, ସେ ବାବୁ କହିଥିଲେ ସୋରୁମକୁ ଆସି ଗାଡ଼ି ଠିକ୍ କରିବା ପାଇଁ। ଆମେ ଏହି ଟାଇମିଂ ବେଲ୍ଟକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଯାଞ୍ଚ କରିବି ଏବଂ ଅର୍ଡ଼ର କରିବି। ଆଜି ଗାଡ଼ି କାମ ହେଇଯିବ ତ ପଡ଼େ? ହଁ, ବ୍ୟସ୍ତ ହୁଅନି, ତୁମ ଗାଡ଼ି କାମ ଆଜି ରାତି ସୁଦ୍ଧା ଶେଷ ହେବ। ବାପା, ଆଜି ମୋତେ ଦିଲ୍ଲୀ ଯିବାର ଅଛି। ଗୋଟିଏ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। କେବେ ଆସିବୁ ବାବୁ? ମୁଁ କାଲି ଆସିବି। ପୁଅ, ଏ ହେଉଛି ରଘୁ। ମୋତେ ସେ ବଡ଼ ବିପଦରୁ ଉଦ୍ଧାର କରିଛି। ଆଜ୍ଞା, ନମସ୍କାର। ହଁ, କିନ୍ତୁ ବାବୁ, ଆପଣ ଏଠି? ଆଚ୍ଛା, ଏବେ ବୁଝିଲି ଯେ ଆପଣଙ୍କର ଏ ସୋରୁମ୍, ଆପଣ ସେଥିପାଇଁ ମାଗଣାରେ ଅଟୋ ଦେଲେ। ହଁ, ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମକୁ ସପୋର୍ଟ କରନ୍ତୁ। ନେକ୍ସଟ ପାର୍ଟ ଖୁବ୍ ଶୀଘ୍ର ଆସିବ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।